नमस्कार दर्शक बंधु, मीतु रेसिपी को आपण को स्वागत। मु आज आपण नुआ खटाउटा आंब आचार नेके आसी आपण मानंग पई। एठी मु तयारी करबी सीझा आंब आचार। केमती प्रोसेस रे एठी मु तयारी करूची आपण भल भाबरे एठी देखिबे। मु एठी सीझा हेतिबा बॉयल आंब आचार विथआउट ऑयल ले मु को तयारी करबी सीझा आंब आचार। देखु मुँ एटी आंब नहीं चारोटी काटिकी एमती पीस कर रखी नहीं आठ मसला नहीं स्वाद अनुसार लुण नहीं जीरा नहीं लंका गुंड नहीं जुआणी नहीं गोटा लंका आठी नहीं किसी गुड़ सामान्य हेंगु। देखु ये सब कंचा अच्छी लंका जुआणी आउ जीरा को प्रथम अल्प अल्प करी मु कड़ाई रे तार फ्राई कर नेबी। फ्राई कला परे ताको सब पाउडर करी नेबा। मु प्रथमे देखंतु प्रथमे मेगुडा सब फ्राई करबा आगुरु मेठी पैन कड़ाई बसई देछि। कड़ाई गरम हे आसलानी मुबे गोटे ग्लास लेखा मेठी पानी दे दउछि। देखु मैं एक ग्लास रे गोटे ग्लास पानी दे दूची। पानी फुटिबा पाई किछि समय छाड़बे। फुटि सारिला परे देखु पानी अल्प अल्प उषुम हो आसलानी। मुठी स्वाद अनुसार हो कि लुण अल्प करदे कहीं आदि मीठा भी यूज हम। मुठ गोटे चामच लुण दौची। देखु पानीटा को भल भाव एमती गोलई ने तापरे जो आंब ये रखी थे आम पकई नवा। आम एक सीझेबा बॉइल कर नवा। एक एमती सीझेबापाई घोड़ना दे एक रखिबे मझे मझे चेक करवा सीझे दबा पांच दस मिनट धरी। देखु आंब ये सीझा भितर मुझे पैन बसई आम जो गोटा लंका रखी थे पैन गरम हो गला। मुझे गोटा लंका गुड़ को भाजी नवा। देखु लंका को मान मिडिल फ्लेम गैस फ्लेम भल भाव भाजबे। कंचा रही हमारा आचार आचार टी मानने खराब हो जापे भल भाव लो मीडियम फ्लेम भाजबे। आपड़ यहपर सीझा आचार के खाई नए निश्चय घर ट्राए करेंगे। एमती प्रणाली में परफेक्ट प्रणाली मुझे यामी किसी भी अन्न किसी जिनस एड करे। देखो आम यहपर भाव लंका को भाजी नवा। देखु ये आम लंका भाजी आसला आम एवं गोटे फ्राए रखी नवा। देखु तर जो जीरा रखी थे जीरा को भाजी नवा। देखु जीरा फुटि आसला भल भाव जीरा को फुटिक भल भाव भाजी ने जीरा को जीरा ही आसला आम तक बाहर कर नवा। तापर ये जो जुआणी रखी थे आम जुआणी को भाजी नवा। मन रखु जुआणी भाजला बेले आपण बेसी हाई देवेनि बहुत लो रे भाजबे। आउ लो रे भाजला बेले अल्प ही भाजबे बेसी भाजबेनि कारण जुआणीटा अधिक भाजीदे आमको पिता लगी थाए। के मन रखु सब आचार मानक के जुआणी को अधिक भाजबे पिता ही जाए आम आचार। देखु अल्प सामान्य भाजने गोटे मिनट थे भाजने
ଦେଖନ୍ତୁ ଇଏ ହେଇଗଲାଣି, ବାହାର କରିନେବା। ଦେଖନ୍ତୁ ଏଠି ଜୁଆଣୀ ଆଉ ଏଠି ଜିରା ଲଙ୍କା, ଦେଖନ୍ତୁ ମୁଁ ଏଠି ଭାଜିଦେଲି। ଏହାକୁ କିଛି ସମୟ କିଛି ଥଣ୍ଡା ହେଲା ପରେ ତାପରେ ଏହାର ପାଉଡର ରେଡି କରିବେ। ଦେଖନ୍ତୁ ଆମେ ଏଠି ଆମ୍ବକୁ ଚେକ୍ କରିନେବା। ଦେଖନ୍ତୁ ଏଠି ଆମ୍ବ ହେଇଗଲାଣି, ସିଝିଗଲାଣି ଆମ୍ବ ଆମର। ଦେଖିପାରୁଛନ୍ତି ଏଠି ଆମ୍ବ ଆମର କେମିତି ସିଝି ଆସିଲାଣି। ଦେଖନ୍ତୁ ଏମିତି ସିଝିବ। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବେ। ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି। ଦେଖନ୍ତୁ ଏଠି ଥଣ୍ଡା କିଛି ହେଇଆସିଲାଣି। ଏବେ ଝାଞ୍ଜର ସାହାଯ୍ୟରେ ଭଲ ଭାବରେ, ମନେ ରଖନ୍ତୁ ଏଠି ଭଲ ଭାବରେ ପାଣିକୁ ନିଗାଡ଼ି ଦେବେ। ଦେଖନ୍ତୁ ଗୋଟେ ଗୋଟେ ଏମିତି କଣା ବାଲା ଏମିତି ନେବେ, ତାକୁ ଛାଙ୍କି ନେବେ। ଦେଖନ୍ତୁ ଏଠି ପାଣି ପୁରା ଯେମିତି ନିଗିଡ଼ିବ ପୁରା ଶୁଖିଲା ହେବା ପାଇଁ ଦେବେ ତାକୁ। ଅଧଘଣ୍ଟାକୁ ଛାଡ଼ିଦେବେ ପାଣି ଗଡ଼ିବା ପାଇଁ। ଦେଖନ୍ତୁ ଏର ପାଣି ନିଗିଡ଼ି ଗଲାଣି, ପୁରା ଝଡ଼ିଗଲାଣି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ ମୁଁ ଏଠି ଗ୍ୟାସ୍ ଅନ୍ କରି ଏଠି କରେଇ ବସେଇ ଦେଲିଣି। କରେଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିବେ। ଦେଖନ୍ତୁ ଯୋଉ ଗୁଡ଼ ମୁଁ ଏଠି ରଖିଥିଲି ଅଧ କିଲୋ ହବ, ତାକୁ ପାଗ କରିନେବା ଗୁଡ଼ର ପାଗ। ଗୁଡ଼ର ପାଗଟା ଭଲ କିଣି ହେଲେ ଆମର ଆଚାରଟି ଭଲ ହୋଇଥାଏ। ପାଗ ଭଲସେ କରିବେ, ଯଦି ପାଣି ଗୁଡ଼ ଥାଏ ତାହେଲେ ପାଣି ଅଂଶ ମରିବା ଯେମିତି। ମୁଁ ତ ଏଠି ଶୁଖିଲା ଗୁଡ଼ ନେଇଛି, ମୁଁ ଅଳ୍ପ ସାମାନ୍ୟ ଏଠି ପାଣି ଦେବି। ଏଠି ସାମାନ୍ୟ ପାଣି ଦେଇଛି। ଶୁଖିଲା ଗୁଡ଼ ତେଣୁକରି ପାଣି ଏଠି କିଛି ଦେଲେ ନରମ ହେଇଥାଏ ଗୁଡ଼ ଗୁଡ଼ିକୁ। ତାକୁ ଏମିତି ଚଲଉଥିବେ ନହେଲେ ଲାଗିଯିବ ତଳ। ଦେଖନ୍ତୁ ଏଠି ଗୁଡ଼ ମେଲ୍ଟ ହେଇ ଆସିଲାଣି। ଭଲ ଭାବରେ ଏହାକୁ ପାଗ କରିବେ, ପାଣି ଯେମିତି ଟିକେ ବି ନ ରହେ। ମନେ ରଖନ୍ତୁ ଗୁଡ଼ କିପରି ହୋଇଥାଏ ଆପଣ ଜାଣିବେ କେମିତି। ଦେଖନ୍ତୁ ଏମିତି ତ ତାର ଉଠିବ ଆପଣ ଜାଣିଥିବେ, କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଯେପରି ଗୁଡ଼ ମାନେ ପାଗ ହେଇଗଲା ବୋଲି ଜାଣିବେ ଯେ କେମିତି, ଯେ ବଢ଼ିଆ ଗୁଡ଼ର ବାସ୍ନା ବଢ଼ିଆ ଦେଇଥାଏ, ବାସ୍ନା ଆସିବ ଗୁଡ଼ ହେଇଲା କି ନହେଲା, ସେମିତି ଗୁଡ଼ର ବଢ଼ିଆ ଭଲ ବାସ୍ନା ଆସିଲେ ଆପଣ ଜାଣିବେ ଗୁଡ଼ର ପାଗ ତିଆରି ହେଉଛି। ନିଶ୍ଚୟ ଆଖପାଖରେ ବି ବାସେ ସେମିତି ଭଲ ବାସିବ ଗୁଡ଼ ହେଇଗଲେ କି ନାହିଁ। ଦେଖନ୍ତୁ ଏଠି ଗୁଡ଼ ଆମର ପାଗ ଏଠି ରେଡି ହେଇଗଲା। ଆମେ ଏବେ ସିଝା ଆମ୍ବକୁ ଆଧରେ ପକେଇ ନେବା। ଦେଖନ୍ତୁ ଟିକେ ଗୋଳେଇବା,
ଗ୍ୟାସ୍ କୁ ଲୋ ରେ ରଖିବା, କାରଣ ଆମ୍ବରେ ଯଦି ଆଉ ଅଳ୍ପ କିଛି ପାଣି ଥାଏ ତାହେଲେ ଗ୍ୟାସ୍ରେ ବସିଲେ ତା ପାଣିଟା ମରିଯାଇଥାଏ। ତାକୁ ଲୋ ମିଡିୟମ୍ରେ କିଛି ସମୟ ବସେଇବେ, ତାକୁ ଲୋ ମିଡିୟମ୍ରେ କିଛି ସମୟ ପାଇଁ ବସେଇବେ। ଦେଖନ୍ତୁ ଯୋଉ ସିଝା ହେଇଥିଲା ଆମ୍ବ, ତାର ପାଣି କେମିତି ବାହାରି ଆସିଲାଣି। ଆମେ ଆଉ କିଛି ହାଇ ଗ୍ୟାସ୍ରେ ଦେଇଦବା, ଏମିତି ଫୁଟିବ। ଦେଖନ୍ତୁ ଲାଗି ଯାଇପାରେ, ଏମିତି ଚଲେଇବେ। ଦେଖନ୍ତୁ ଏଠି 10 ମିନିଟ୍ ଧରି ତାକୁ ହାଇ ମିଡିୟମ୍ରେ କୁକ୍ କରିବେ। ଦେଖନ୍ତୁ ଏଠି ପାଣି ଆଦୌ ବି ନାହିଁ, ଖାଲି ଗୁଡ଼ର ମାନେ ଗୁଡ଼ ଆଉ ଆମ୍ବ ଏଠି ପାଣି ସବୁ ପରିଗଲା। ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଲି। ମନେ ରଖନ୍ତୁ ଏ ପୁରା ଥଣ୍ଡା ହେଲା ପରେ ଆପଣ ଯେଉଁ ଏଠି ମସଲା ଗୁଣ୍ଡ ମୁଁ ସବୁ କରିନେଇଛି, ଜିରା ଗୁଣ୍ଡ, ଜୁଆଣୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହେଙ୍ଗୁ ଆଉ ଲଙ୍କା ଯେଉଁ ପାଉଡର ବି ରଖିଛି, ଏ ଥଣ୍ଡା ହେଲା ପରେ ଆଚାର ମନେ ରଖନ୍ତୁ ଏ ଥଣ୍ଡା ହେଲା ପରେ ହିଁ ସବୁ ପକେଇବା। କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ଆମର ଏଠି ସାମାନ୍ୟ ଥଣ୍ଡା ହେଇଆସିଲାଣି। ଏଠି ଅଳ୍ପ ଯେଉଁ ହେଙ୍ଗୁ ରଖିଥିଲେ ଆମେ ପକେଇ ନେବା। ଭଲ ଭାବରେ ଏହାକୁ ଗୋଳେଇବା, ହେଙ୍ଗୁକୁ ଏମିତି ସବୁଆଡେ ମିଶିଯିବ। ଦେଖନ୍ତୁ ଏଠି ଲଙ୍କା ଗୁଣ୍ଡ 1 ଚାମଚ ପକେଇଛି ଆଉ ଯୋଉ ଗୋଟା ଲଙ୍କା ରଖିଥିଲି ଏଠି 2 ଚାମଚ ପରି ଦଉଛି, କାରଣ ବହୁତ ରାଗ, ଏଠି 2 ଚାମଚ ଧରି ପକଉଛି। ଗୋଳେଇ ନେବେ। ଏଠି ମୁଁ ଜୁଆଣୀ ରଖିଥିଲି ପକେଇ ନେଉଛି ଆଉ ଜିରା ଗୁଣ୍ଡ ଏଠି ପକେଇ ନେଉଛି। ଦେଖନ୍ତୁ ଏକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏ ସିଝା ଆମ୍ବ ଆଚାର ୱିଥଆଉଟ୍ ଅଏଲ୍ରେ। ମୁଁ ଆଦୌ ବି ଦେଖିଥିବେ ମୁଁ ତେଲ ଆଦୌ ବି ୟୁଜ୍ କରିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ସିଝା ଆମ୍ବ ଆଚାର। ଏହିପରି ପ୍ରଣାଳୀରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ସିଝା ଆମ୍ବ ଆଚାର ବେଶୀ ଦିନ ରହେନି ସତ, କିନ୍ତୁ ଆପଣ 2-3 ମାସ ଧରି ରଖିକି ଏହାକୁ ଖାଇପାରନ୍ତି, ଅଧିକ ଦିନ ରହିପାରେନି କାହିଁକି ନା ଆମର ପାଣିରେ ସିଝା ହୋଇଥାଏ ସେଥିପାଇଁ। ଚାଲନ୍ତୁ ଏଠି ସର୍ଭ କରିନେବା। ଦେଖନ୍ତୁ ଆମର ସିଝା ଆମ୍ବ ଆଚାର ଏଠି ରେଡି ହେଇଗଲା। ଏହିପରି ପ୍ରଣାଳୀକୁ ଶୁଖେଇ ନାହିଁ, କଞ୍ଚାରେ ହିଁ ତିଆରି କରିଛି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରିବେ, କାରଣ ମୁଁ ଆହୁରି ଆପଣଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବି। ମୋତେ ନିଶ୍ଚୟ କମେଣ୍ଟ ଦେବେ କେମିତି ଲାଗୁଛି ଆମ୍ବ ଆଚାର। ଏହିପରି ପ୍ରଣାଳୀ ଆମ୍ବ ଖଟା ବି କହିପାରନ୍ତି, ଆମ୍ବ ଆଚାର ବି କହିପାରନ୍ତି। ଆକୁ ଏହିପରି ପ୍ରଣାଳୀ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଦର୍ଶକ ବନ୍ଧୁ ନମସ୍କାର।